हेलो एवरीवन गुड मॉर्निंग सकाल सकाल उठी लाया एठी करूची ब्रश देन मु चलली आमମାନଙ୍କ ପାଇଁ ଚାହା ବନେଇବା ପାଇଁ ତ ସକାଳରେ ଗରମା ଗରମ ଚାହା ପିଇବାର ମଜା ହିଁ ଅଲଗା ଗୋଟେ କପ୍ ଚାହା ସହିତ କିଛି ନିମକି ଖାଇ ଦେଇକି ମୁଁ ଚାଲଲି କିଛି ଡ୍ରେସ୍ ୱାଶ କରିଥିଲି ଶୁଖେଇବା ପାଇଁକା ବହୁତ ହି ବଢ଼ିଆ ଖରାଟା ହେଉଥିଲା ସକାଳୁ ସକାଳୁ ତ ସବୁତକ ଡ୍ରେସ୍ ନେଇକି ବାଲକୋନିରେ ଶୁଖେଇ ଦେଇଥିଲି ଦେନ୍ ଭୋକ ଲାଗିଥିଲା ଯାଇକି ବ୍ରେକଫାଷ୍ଟ ବନେଇଥିଲି ଆଜି ବ୍ରେକଫାଷ୍ଟରେ ଥିଲା ପିଆଜ ଚକୁଳି ତା ସହିତ ମାଛ ଭଜା ଗୋଟେ ଟେଷ୍ଟି ବାଲା ବ୍ରେକଫାଷ୍ଟ କରିଦେଇକି ଯାଇ ଦେଖେ ତ ଇଏ ମାର୍କେଟରୁ ନେଇ ଆସିଛନ୍ତି ବହୁତ ସାରା ଭେଜିଟେବଲ୍ସ ତାକୁ ସବୁ ସଜାଡ଼ିକି ରଖୁଛନ୍ତି ମୁଁ ତାଙ୍କ ପାଖରେ ଯାଇକି ଟିକେ ହେଲ୍ପ କଲି ଦେନ୍ ଲାୟାକୁ ନେଇକି ଟିକେ ଛାତ ଉପରକୁ ଗଲି ବୁଲେଇବା ପାଇଁକା ସେ ଛାତ ଉପରକୁ ଯାଇକି ଦୋଳି ଖେଳିଲା ବହୁତ ସାରା ମସ୍ତି କଲା ଦେନ୍ ଆମେ ତଳକୁ ପଳେଇ ଆସିଲୁ ଲଞ୍ଚ କରିବାକୁ ଆଜି ଲଞ୍ଚରେ ଥିଲା ବିରିୟାନୀ ବାହାରୁ ଆସିଥିଲା ଖାଇସାରିଲା ପରେ ଟିକେ ରେଷ୍ଟ ନେଇ ଯାଇଥିଲି ଉଠିଲା ବେଳକୁ ହେଇଯାଇଥିଲା ସନ୍ଧ୍ୟାରେ ଭଗବାନଙ୍କୁ ନମସ୍କାର କରି ଆସି ଦେଖେ ତ ନାନୀ ମାନେ ମୋ ନଣନ୍ଦ ପଠେଇଛନ୍ତି ଏଣ୍ଡୁରି ପିଠା ଦିନରେ ଏଣ୍ଡୁରି ପିଠା ସହିତ ମଟର କରି ଖାଇକି ଆମର ହେଇଯାଇଥିଲା ଗୁଡ୍ ନାଇଟ୍ ଭିଡ଼ିଓ ଭଲ ଲାଗିଲେ ଡୁ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ ରହିଲି ଦେଖା ହେବା ନେକ୍ସଟ ମିନି ବ୍ଲଗରେ ବାଏ ବାଏ ଜୟ ଜଗନ୍ନାଥ ଗୁଡ୍ ନାଇଟ୍।